ଆଉ ମୋତେ ଭାଷା କହିବାକୁ ଟୋଟାଲି ବାଧ୍ୟ କରନି ହିମାନ ସାଗର। ଧାରୁଆ ମାଡ଼ ତତେ ଦରକାର, ସେଇଟା ଅଭାବ ହଉଛି। ଆଗରୁ ସ୍ତ୍ରୀ ମାରୁଥିଲେ, ଏବେ ପବ୍ଲିକ ମାରିବେ। ତ ପାଟି ନା କୋଷ୍ଠ ରୋଗ ହେଇଯିବ, ଛିଡିଯିବ ରେ ପୁଅ ହିମାନ ସାଗର। କାହିଁକି ନା ହିମାନ ସାଗର, ତତେ ଗୋଟେ କୋଶ୍ଚିନ୍ ମୋର ରହିବ। ତମ ଖ୍ରୀଷ୍ଟିଆନ ଧର୍ମରେ ଆମ ହିନ୍ଦୁ ଧର୍ମ ଲୋକମାନେ କେବେ ଆକ୍ଷେପ କରି କହିଛନ୍ତି କି ମୁଁ ଜଗନ୍ନାଥ ବଡ ଦେଉଳରେ ବସିଛନ୍ତି, ଜଗାଡୋଳା ସବୁ ଦେଖୁଛନ୍ତି, ତମମାନଙ୍କୁ ଏମିତି ଏମିତି ଅବସ୍ଥା କରିବ ଯେ ତମର ସେ ମୁହଁ ନଥିବ କି ଫେ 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 ହେଇକି ଦାନ୍ତ ଦେଖେଇବା ପାଇଁ। ଇସା ମରଣ ତତେ ଏମିତି ଗୋଡେଇ ପୋଡେଇ ଭଗେଇବ, ତୁ ଇମାଜିନ୍ ବି କରିପାରିବୁ। ତୁ କଣ କହିଲୁ ଗୋଟେ ବାଇଟ୍ରେ? ହ୍ୟାଲୋ, ସେଇଟା ମୋ କଣ ଥିଲା, 2022ର ଭିଡିଓ ଥିଲା। ଆରେ 2022ର ହଉ କି 23ର ହଉ, ତତେ ସେ ଅଧିକାର କିଏ ଦେଲା ପ୍ରଭୁ ଜଗନ୍ନାଥଙ୍କର ମାନେ ଆମର ଭଗବାନଙ୍କ ଉପରେ କହିବା ପାଇଁ? ତ ପାଟି ନା କୋଷ୍ଠ ରୋଗ ହେଇଯିବ, ଛିଡିଯିବ ରେ ପୁଅ ହିମାନ ସାଗର। ତୁ ଯୋଉ ବାଳ ଯୋଉ ଦେଖଉନୁ, ତୁ ଗୋଟେ ଗୀତ ଗାଇକି ନିଜକୁ ସିଙ୍ଗର ବୋଲିକି, ପ୍ରସିଦ୍ଧ ସିଙ୍ଗର ବୋଲିକି ତୁ ଭାବୁଛୁ, ତୋର ସେଇ ଗର୍ବ ସେ ଅହଙ୍କାର ଏ ମାଟିରେ ମିଟିଯିବ ରେ। ଶୁଣୁ, ତତେ ହିମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ସନି ଲିଓନି, ଗୋଟେ ବ୍ରାଣ୍ଡ ହିରୋଇନ କହୁଛି, ସେ ବିଚ୍ ରୋଡରେ ତ ଯୋଉ ମାଡ଼ ହବା ଦରକାର, ଗୋବର ମାଡ଼ ହବା ଦରକାର। ତ ମେନ୍ ଜାଗାରେ ବସିଲେ ଇନଫେକ୍ସନ ହେଲେ ତୁ ଜାଣିପାରିବୁ ଯେ ଘଟଣାଟା କ'ଣ ବୋଲି। ବୁଝିପାରୁଛୁ? ଅନ୍ଧାରୁଆ ମାଡ଼ ତତେ ଦରକାର, ସେଇଟା ଅଭାବ ହଉଛି। ଆଗରୁ ସ୍ତ୍ରୀ ମାରୁଥିଲେ, ଏବେ ପବ୍ଲିକ ମାରିବେ। ପବ୍ଲିକ ଏଇଥିପାଇଁ ମାରିବେ କି ପ୍ରଭୁ ଜଗନ୍ନାଥ ଆମର କି ଶ୍ରୀକ୍ଷେତ୍ର ବଡ଼ ଦେଉଳର ଜଗା ଜଗନ୍ନାଥ, ଯାହାକୁ ସାରା ବିଶ୍ୱବାସୀ, ଓଡ଼ିଶା ବାହାର ଲୋକ ବି ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା ପାଦ ତଳେ ଆମେ ବି ମାନେ ପେଟେଇ ପଡୁଛୁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସିଏ ତାକୁ ନେଇକି କ୍ରିଟିସାଇଜ କରୁଛନ୍ତି। ତମର ସେ ସାହସ କେମିତି ହେଲା? ମୁଁ ହିମାନ ସାଗର, ଶୁଣୁ, ତତେ ଗୋଟେ କଥା କହୁଛି। ତୋର ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ଆଜି ଫିଲ୍ କରୁଛି ତ ମାଇକିନା ଯାହା କରିଥିଲା ଠିକ କରିଥିଲା। ତତେ ଯୋଉ ବାଡଉଥିଲା, ତତେ ଯୋଉ ତୁ ଯୋଉ କହୁନଥିଲୁ, ମୁଁ ମିଡିଆ ବାଲା କହୁଛି, ମୁଁ ବାଥରୁମ ଭିତରେ ଆସୁଛି, ଆସ। ମିଡିଆ ବାଲା ବାଥରୁମ ନୁହଁ। ଆଉ ମୋତେ ଭାଷା କହିବାକୁ ଟୋଟାଲି ବାଧ୍ୟ କରନି ହିମାନ ସାଗର। ନିଜର ଭୁଲକୁ 4.5 କୋଟି ଓଡ଼ିଆକୁ ଭୁଲ ମାଗେ, ସାରା ବିଶ୍ୱବାସୀଙ୍କୁ ଭୁଲ ମାଗେ। ପ୍ରଭୁ ଜଗନ୍ନାଥଙ୍କ କତିରେ ତୋର ନିଜର ଭୁଲ, ତୋ କୁକର୍ମ, ତୋ ପାପକୁ ପ୍ରାୟଶ୍ଚିତ କର। ଯଦି ନ କରିବୁ, ତାହେଲେ ନିଶା ମରଣ ତୋତେ ଏମିତି ଧୋଇବ, ଏମିତି ଧୋଇବ, ତୋ ଜିନ୍ଦଗିରେ ତୁ କେବେ ସ୍ୱପ୍ନରେ ବି ଭାବି ନଥିବୁ ରେ ପୁଅ। ଆଉ ମତେ ମୋ ପୁରୁଣା ଜାଗାକୁ ଫେରିବାକୁ ବାଧ୍ୟ କରନି ତମମାନେ। ହିମାନ ସାଗର, ତତେ କହୁଛି। ତୋ ଗୀତ ଶୁଣି